ଖୋଦ ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ଐତିହ୍ୟସ୍ଥଳୀ, ଶହୀଦ ସ୍ତମ୍ଭ ପ୍ରତି ନାହିଁ ସରକାରଙ୍କ ନଜର। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଇଞ୍ଚୁଡ଼ି ଗାଁର ଶହୀଦ ସ୍ମୃତିସ୍ତମ୍ଭ, ଯାହାକି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। 1999 ସ୍ମୃତିସ୍ତମ୍ଭର ପ୍ରତିଷ୍ଠାତା କମିଟି ସମ୍ପାଦକ ସର୍ବେଶ୍ୱର ଦାସ କିଛି ବହି ବିକ୍ରି କରି ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିଥିଲେ। ହେଲେ ପ୍ରତିମୂର୍ତ୍ତି ସବୁ ଏବେ ଭାଙ୍ଗିଗଲାଣି। ସ୍ମୃତିସ୍ତମ୍ଭକୁ ଯିବା ପାଇଁ କାନକଟାଠାରେ ଥିବା ବୋର୍ଡ ବର୍ଷେ ହେବ ନଷ୍ଟ ହୋଇଗଲାଣି। ଏମିତିକି ସ୍ତମ୍ଭ ଚାରିପଟେ ଥିବା ପାଚେରୀ ମଧ୍ୟ ଭାଙ୍ଗିରୁଜି ଗଲାଣି। ଆଜି 91 ବର୍ଷ ଇଞ୍ଚୁଡ଼ି ଇତିହାସର 91 ବର୍ଷ ବିତି ଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ, ଯିଏକି ମହାତ୍ମା ଗାନ୍ଧୀ ଯାହାଙ୍କୁ ଭାରତର ଦ୍ୱିତୀୟ ସର୍ଦ୍ଦାର ଉପାଧି ଦେଇଥିଲେ, ସେ ଏଠି 5 ଡିସିମିଲ୍ ଜାଗା କିଣିକି ସେ ସ୍ତମ୍ଭ ତିଆରି କରିଥିଲେ। ଏବଂ ଭାରତବର୍ଷର ଆପଣମାନେ ମନେ ରଖନ୍ତୁ, ଭାରତବର୍ଷର ପ୍ରଥମ ସ୍ତମ୍ଭ ଫ୍ରିଡମ୍ ଷ୍ଟ୍ରଗଲର ବିଫୋର୍ ଇଣ୍ଡିପେଣ୍ଡେନ୍ସ 1946 ଜାନୁଆରୀ 26 ଏଠି ଏ ସ୍ତମ୍ଭ ନିର୍ମାଣ ହୋଇଥିଲା ଏବଂ ସର୍ଦ୍ଦାର ସୁରେନ୍ଦ୍ର ଦାସ ନିର୍ମାଣ କରିଥିଲେ 46 କିନ୍ତୁ ଆଜି ତା'ର ଅବସ୍ଥା ଏଇଆ। ମୁଁ ସରକାରଙ୍କୁ, କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଅନୁରୋଧ କରିକି ସେ ସ୍ତମ୍ଭ ବର୍ତ୍ତମାନ ସଡ଼କ ହୋଇଗଲାଣି 3-4 ଫୁଟ ଉଚ୍ଚ ଏବଂ ତା'ର କେତେ ଗଭୀର ତଳେ ରହିଛି ସ୍ତମ୍ଭ ଏବଂ ସେଠି ପାଣି ବର୍ଷା ଦିନ ହେଲେ ପାଣି 4 ଫୁଟରୁ ଅଧିକ ପାଣି ଇଏ ହେଉଛି। ସେଗୁଡ଼ିକ ଯେଉଁ ମୂର୍ତ୍ତି ଗୁଡ଼ିକ ମୁଁ ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ ମୋ ନିଜ ଲେଖା ବହି ବିକ୍ରି କରିକି 15,000 ଟଙ୍କାର ପ୍ରତିମୂର୍ତ୍ତି ବସେଇଥିଲି, ସେଗୁଡ଼ିକ ବର୍ତ୍ତମାନ ଇଏ ମୋ ହେଉଛି ଶିଉଳିଗ୍ରସ୍ତ। ସେମାନଙ୍କ ଦେହରେ ସବୁବେଳେ କିଛି କରିବାର କିଛି ଗୋଟେ ଆଶା ନଥାଏ କି କରିବାର ଯେଉଁ ସାହସ ଥାଏ, ଇଚ୍ଛା ଉଦ୍ଦୀପନା ଥାଏ, ସେମାନଙ୍କୁ ଆହ୍ୱାନ କରିବି, ସେମାନେ ଚାହିଁଲେ ସବୁକିଛି କରିପାରିବେ, କାହାରି ସାହାଯ୍ୟ ଆବଶ୍ୟକତା ନାହିଁ। ସେମାନେ ଚେଷ୍ଟା କଲେ ସେମାନେ ନିଜେ ଯେଉଁ ପକେଟ୍ ମନି ପାଉଛନ୍ତି କିଛି କିଛି ଯୋଡ଼ିକି ବା ଗାଁ ଲୋକଙ୍କଠୁ କିଛି କିଛି କଲେକ୍ଟ କରିକି ଆରାମସେ ସେ ଏତେ ସୁନ୍ଦର ଭାବରେ ବନେଇ ପାରିବେ ଯେହେତୁ ସରକାରଙ୍କ ପାଖରେ ସେ ଗୋଟେ ଉଦାହରଣ ହେଇଯିବ, ଏଇଠି ଆଉ କିଛି କାହାରି ଆବଶ୍ୟକତା ନାହିଁ ସହାୟତା। ଏ ସମ୍ପର୍କରେ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ଯାଏଁ ସ୍ମୃତି କମିଟି ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ ମିଳିନି କୌଣସି ସୁଫଳ। ଫଳରେ ଏ ଐତିହାସିକ ସ୍ଥଳୀ ଏବେ ନିଜର ପରିଚୟ ହଜାଇବାରେ ଲାଗିଛି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଶହୀଦ ସ୍ତମ୍ଭ ପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ। ଏ ଜାଗାର ପୁନରୁଦ୍ଧାର କରି ଏଠି ଭବ୍ୟ ବାତାବରଣ କରିବା କଥା, ଶହୀଦ ସ୍ତମ୍ଭର ପୁନରୁଦ୍ଧାର ହେବା କଥା, ଏଠି ଗୋଟେ ଲାଇବ୍ରେରୀ କରିକି ସେହି ସମୟର ଗୌରବପୂର୍ଣ୍ଣ ଇତିହାସ ବିଷୟରେ ବହିପତ୍ର ରଖିଲେ ଆମ ପିଲାମାନେ ଚାର୍ଜ ହେବେ। ଏଇଭଳି ଗୋଟେ ଐତିହାସିକ ସ୍ଥଳ ଯାହା ଆଜି ଆମେ ଅବହେଳିତ ଅବସ୍ଥାରେ ପଡ଼ିଛି, ତେଣୁ ମୁଁ ଏ ଅବସରରେ ଆଶା କରିବି ସରକାର ଆ ପାଇଁ ପ୍ରଚେଷ୍ଟା କରିବା ଦରକାର, ଆ ପାଇଁ ପ୍ରୋତ୍ସାହନ ଆବଶ୍ୟକତା ଅଛି। ଯେଉଁମାନେ ଆମର ଏନ୍ ଜି ଓ ଅଛନ୍ତି, ବିଶେଷ କରି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯେଉଁମାନେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଏଠି କୌଣସି ଦଳ କଥା ନାହିଁ, ଏଠି କୌଣସି ପଲିଟିକ୍ସ ନାହିଁ, କାରଣ ଇଏ ଏକ ଐତିହାସିକ ସ୍ଥଳ, ତେଣୁ ଆର ବିକାଶ ହେବା ଦରକାର। ତେଣୁ ଆ ପାଇଁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଆ ପାଇଁ ପ୍ରଚେଷ୍ଟା କରିବା ଦରକାର। ଗାନ୍ଧିଜୀଙ୍କ ଡାକରାରେ 1930 ଏପ୍ରିଲ 13 ଇଞ୍ଚୁଡ଼ିରୁ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପୂର୍ବ ଭାରତର ମାଇଲଖୁଣ୍ଟ ଭାବେ ପରିଗଣିତ ହୋଇଥିବା ଇଞ୍ଚୁଡ଼ିକୁ 2003 ଅକ୍ଟୋବର 6 ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲା। ଯଦି ଆଗାମୀ ଦିନରେ ସରକାର ଏ ଐତିହାସିକ ସ୍ଥଳର ବିକାଶ ନ କରିବେ, ତେବେ ନିଶ୍ଚିତ ଭାବେ ଇଞ୍ଚୁଡ଼ି ସ୍ଥଳ କେବେ ଇତିହାସରେ ପାଲଟିଯିବ। ବାଲେଶ୍ୱର ଜିଲ୍ଲା ସୋରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।